ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଉଛି ମିକ୍ସ ଭେଜ୍ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମିକ୍ସ ଭେଜ୍ ବନେଇବା ପାଇଁ ମୁଁ ଏଇଠି ଗୋଟେ ଗାଜରକୁ ଏଇଭଳି ଭାବେ ଖଣ୍ଡ କରି କାଟି ନେଇଛି, ଦୁଇଟି ଆଳୁ କାଟି ନେଇଛି, କିଛି ବିନ୍ସକୁ ଏଇଭଳି ପିସ୍ କରି ନେଇଛି, ଗୋଟେ ଫୁଲକୋବିକୁ ଛୋଟ ଛୋଟ କରି ତାକୁ ଟିକେ ହଳଦୀ ପାଣିରେ ପକାଇ ନେଇଛି, ଗୋଟେ କ୍ୟାପ୍ସିକମ୍କୁ ଏଇଭଳି ଖଣ୍ଡ କରି କାଟି ନେଇଛି। ତାପରେ ଏଇଠି 200 ଗ୍ରାମ ପନିରକୁ ଏଇଭଳି ପିସ୍ କରି କାଟି ନେଇଛି ଏବଂ କିଛି ଗ୍ରୀନ୍ ମଟରକୁ ପାଣିରେ ଭିଜେଇ ନେଇଛି। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଗୋଟେ କଢ଼େଇ ଗରମ କରି ନେଇଛି ଏବଂ ସେଥିରେ କିଛି ରିଫାଇନ୍ ତେଲ ଆଡ଼୍ କରୁଛି। ତେଲର କ୍ୱାଣ୍ଟିଟି ଟିକେ ବେଶୀ ରଖିବା, କାହିଁକିନା ଆମେ ପରିବା ସବୁକୁ ଛାଣି ନେବା। ଏଇଠି ପ୍ରଥମେ ମୁଁ ଆଳୁକୁ ପକାଇ ନେଇଛି ତେଲରେ। ଆଳୁ ଟିକେ ଭାଜି ହେଇଗଲା ପରେ ମୁଁ ଆଡ଼୍ କରୁଛି ଗାଜର। ଗାଜରକୁ ଗୋଟେ ମିନିଟ୍ ଭାଜିଲା ପରେ ତାପରେ ମୁଁ ଆଡ଼୍ କରୁଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ବି ଆମେ ଗୋଟେ ମିନିଟ୍ ଭାଜି ନେବା। ତାପରେ ଏଇଠି ମୁଁ ଦେଇଦେଉଛି ବିନ୍ସ। ବିନ୍ସକୁ ଟିକେ ଭାଜିଲା ପରେ ଆମେ ଆଡ଼୍ କରିବା ଫୁଲକୋବି। ଫୁଲକୋବିକୁ ଦେଇ ଟିକେ ସମୟ ଭାଜି ନେବା। ଏବଂ ଲାଷ୍ଟରେ ଆଡ଼୍ କରିବା ଆମେ ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ଦେଇ ଟିକେ ସମୟ ଭାଜି ନେଇ ପରିବା ସବୁକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ପରିବା ସବୁକୁ ଏଇଭଳି ଭାବେ କାଢ଼ି ନେବା ଏବଂ ଗୋଟେ ପ୍ଲେଟ୍ରେ ରଖି ତାକୁ ରଖିବା ସାଇଡ଼୍ରେ। ଯିବା ନେକ୍ସଟ ପ୍ରୋସେସ୍କୁ। ସେମ୍ ତେଲରେ ଆମେ କାଟିକି ରଖିଥିବା ପନିରକୁ ଦେଇ ଟିକେ ସମୟ ଭାଜି ନେବା। ପନିରକୁ ବହୁତ ବେଶୀ କଡ଼ା କରି ଭାଜିବେନି, ହାଲକା ଭାଜି କାଢ଼ି ନେବେ। ଦେଖନ୍ତୁ, ପରିବା ସବୁ ଏଇଠି ବହୁତ ଭଲ ଭାବେ ସିଝି ଯାଇଛି। ପରିବା ଆଉ ପନିରକୁ ରଖିବା ସାଇଡ଼୍ରେ। ଏବେ କଢ଼େଇରୁ ମୁଁ ସବୁ ତେଲ ବାହାର କରି ନେଇଛି, ଅଳ୍ପ ତେଲ ରଖିଛି। ସେଥିରେ ହାଫ୍ ଟି ସ୍ପୁନ୍ ଚିନି ଆଡ଼୍ କରିବା। ଚିନି ଟିକେ ଲାଲ ହେଇଗଲେ ଆମେ ସେଥିରେ ଦେବା ଦୁଇଟି ତେଜପତ୍ର, ଚାରୋଟି ଲବଙ୍ଗ, ଚାରୋଟି ଗୁଜୁରାତି, 2ରୁ 3 ଖଣ୍ଡ ଡାଲଚିନି। ଚିନି ଲାଲ ହେଇଗଲା ପରେ ଆମେ ଆଡ଼୍ କରିଦେବା ଗରମ ମସଲା ସବୁକୁ। ତାପରେ ଆମେ ଦୁଇଟି ପିଆଜ ଛୋଟ ଛୋଟ କାଟିକି ପକାଇ ନେବା ଏବଂ ପିଆଜକୁ ଲାଲ ହେବା ଯାଏଁ ଭାଜିବା। ଦେଖନ୍ତୁ, ପିଆଜ ଏଇଠି ଆମର ବହୁତ ଭଲ ଭାବରେ ଲାଲ ହେଇଗଲାଣି। ଏଇଠି ଏବେ ମୁଁ ଆଡ଼୍ କରୁଛି 10ରୁ 12 ପାଖୁଡ଼ା ରସୁଣକୁ ଗ୍ରେଟିଂ କରିକି ପକାଉଛି, ଗୋଟେ ଇଞ୍ଚ ଅଦାକୁ ମଧ୍ୟ ଗ୍ରେଟିଂ କରିକି ଦେଇଛି ଆଉ ଦୁଇଟି କଞ୍ଚା ଲଙ୍କାକୁ ଚପ୍ କରିକି ଦେଇଛି। ଏସବୁକୁ ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଦୁଇଟି ଟମାଟୋକୁ ଛୋଟ ଛୋଟ କାଟିକି ଦେଇଦେଉଛି। ଏଇଠି ଆମେ ଆଡ଼୍ କରିବା କିଛି କାଜୁ। କଞ୍ଚା କାଜୁ ନେବେ, ଭଜା କାଜୁ କେବେ ବି ନେବେନି। କାଜୁ ପକାଇଲା ପରେ ଟିକେ ଭାଜି ନେବା ଏବଂ କଭର୍ କରି 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମସଲା ଆମର ବହୁତ ଭଲ ଭାବରେ ସିଝିଗଲାଣି, ତେଲ ଛାଡ଼ିଲାଣି। ତ ଏବେ 2 ବଡ଼ ଚାମଚ ମସଲା ଆମେ ବାହାର କରିନେବା ଗୋଟେ ବାଉଲକୁ। ତାକୁ ରଖିବା ସାଇଡ଼୍ରେ। କଢ଼େଇରେ ଥିବା ବାକି ମସଲାରେ ଆଡ଼୍ କରିବା ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମସଲା ଏବେ ବହୁତ ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଭାଜିକି ରଖିଥିବା ପରିବା ଆଉ ପନିରକୁ ଆମେ ମସଲାରେ ପକାଇ ନେବା ଏବଂ ଭଲ ଭାବରେ ତାକୁ ମିଶାଇ ନେବା। ମସଲା ଯେମିତି ପରିବା ସହିତ ଭଲ ଭାବରେ କୋଟ୍ ହେଇଯିବ। ଏଇଭଳି ଭାବେ ହାଇ ଫ୍ଲେମ୍ରେ ପରିବା ସବୁକୁ ମସଲା ସହିତ ଆମେ କିଛି ଟାଇମ୍ କଷି ନେବା। ତାପରେ ଏଇଠି ଆମେ ଯେଉଁ ମସଲାକୁ କାଢ଼ିକି ରଖିଥିଲେ, ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ସେଇ ପେଷ୍ଟକୁ ଆମେ ଏବେ ପରିବା ଉପରେ ଦେଇଦେବା। ଏବେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ପାଣି ଦେଇ ସେ ମସଲାକୁ ଧୋଇ ଆମେ ପରିବାରେ ଦେଇଦେବା ଏବଂ ଏସବୁ ଜିନିଷକୁ ବହୁତ ଭଲ ଭାବରେ ମିଶାଇ ନେବା। ଏଇଠି ଏବେ ଗୋଟେ କପ୍ ଗରମ ପାଣି ମୁଁ ଆଡ଼୍ କରୁଛି। ତାପରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଲା ପରେ ଆମେ କଭର୍ କରି 4ରୁ 5 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ଦେଖନ୍ତୁ, ତରକାରୀ ବହୁତ ଭଲ ଭାବରେ କୁକ୍ ହେଇଯାଇଛି, ପାଣି ସବୁ ଶୁଖିଯାଇଛି। ଏବେ କିଛି ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ପକାଇ ନେବା ଏବଂ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇ ନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ମିକ୍ସ ଭେଜ୍। ଏଇ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଜି ପାଇଁ ଏଇଠି ରହିଲି। ନମସ୍କାର, ଜୟ ଜଗନ୍ନାଥ।